ଆଜି ମେଳାରେ ଏତେ ଜିନିଷ ଖାଇବାକୁ ମିଳିବ ବୋଲି କେବେ ବି ମୁଁ ଭାବିନଥିଲି। ହ୍ୟାଲୋ ହାଇ ନମସ୍କାର ଜୟ ଜଗନ୍ନାଥ ସାଙ୍ଗମାନେ ୱେଲକମ୍ ବ୍ୟାକ୍ ଟୁ ମାଇ ମିନି ବ୍ଲଗ। ତ ଆମ ଘର ପାଖରେ ଗୋଟେ ମେଳା ପଡିଥିଲା ଆଉ ଗୁନୁ ମତେ ସେଇଠିକୁ ବୁଲେଇ ନେଇଥିଲେ ଆଉ ସେଇଠି ନା ଆମେ ବହୁତ ଜିନିଷ ଖାଇଲୁ। ଫାର୍ଷ୍ଟ ଆମେ ଖାଇଲୁ ଫ୍ରାଏଡ ମୋମୋ ଯୋଉଟା କି ବହୁତ ଟେଷ୍ଟି ଥିଲା। ତାପରେ ଆମେ ସୁଇଟ କର୍ନ ଖାଇଲୁ। ତାପରେ ଯୋଉଟା ମେଳାରେ ସବୁଠୁ ଫେମସ ଲଙ୍କା ଚପ୍ ସେଇଟା ଖାଇଲୁ। ଲଙ୍କା ଚପ୍ ଖାଇସାରିଲା ପରେ ଆମେ ମଞ୍ଚୁରିଆନ ଖାଇଲୁ। ଆଉ ଦେଖନ୍ତୁ ପ୍ଲେଟ ସରିବା ଉପରେ ଆଉ ଆମର ମନେ ପଡିଲା କି ଆରେ ଆରେ ଆମକୁ ତ ସର୍ଟ ନବାର ଅଛି। ତାପରେ ଟିକେ ସେଇଟାର ସର୍ଟ ନେଲୁ। ତାପରେ ଆମେ ଗୋଟେ ଚାର ଦୋକାନରେ ମୁଡକି ଆଉ ରାଶି ଲଡୁ ଗୁନୁଙ୍କ ପାଇଁ କିଣା ହେଲା। ତାପରେ ମୁଁ ଗୋଟେ ତଡକା ପ୍ୟାନ୍ ଟେ ଆଣିଥିଲି ଆଉ ଗୋଟେ ଛୋଟିଆ କୁନି ମୁନି ଜଗ ଟେ ଆଣିଥିଲି। ଜଗ ଟା ନାଇଁ ସେଟା କଣ ମୁଁ ବି ଜାଣିନି। ସେଟା ଆଣିଥିଲି ରୋଷେଇ କଲା ବେଳେ ତେଲ ରଖିବା ପାଇଁ। ତାପରେ ସେଇଠି ବହୁତ ସାରା ଜିନିଷ ଦେଖିଲି ଆଉ କିଛି ପସନ୍ଦ ହେଲାନି ଘରକୁ ପଳେଇ ଆସିଲୁ। ତାପରେ ଏଇଟା ଥିଲା ଆମର ମେଳା ବୁଲା। ଯଦି ମୋ ଭିଡିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ପ୍ଲିଜ ଡୁ ଲାଇକ୍ ସେୟାର ଆଣ୍ଡ କମେଣ୍ଟ। ବାଇ, ଦେଖା ହବା ନେକ୍ସଟ ଭିଡିଓରେ।